ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଏପ୍ରିଲରୁ ହାତକୁ ଆସୁଥିବା ଦରମା କମିବ, ଅବସରକାଳୀନ ପାଣ୍ଠି ବଢ଼ିବ। 2023 ପର୍ଯ୍ୟନ୍ତ ମିଳିବ ରୋଜଗାର ଯୋଜନା ଲାଭ। 22,810 କୋଟି ଟଙ୍କା ମଞ୍ଜୁର। ଇତିହାସ ରଚିଲା ସେନ୍ସେକ୍ସ, ପ୍ରଥମ ଥର 46,000 ଉପରେ। ଜିଏସ୍ଟି କ୍ଷତିପୂରଣ, ଓଡ଼ିଶା ପାଇଲାଣି 1538 କୋଟି। ରାଜ୍ୟରେ 500ରୁ ଉର୍ଦ୍ଧ୍ୱ ସରକାରୀ ଓ ଅନୁଦାନପ୍ରାପ୍ତ ବେସରକାରୀ ଡିଗ୍ରୀ କଲେଜ ଅଧ୍ୟାପକଙ୍କୁ ଦେଶର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯିବ। ପୁରୀ ଅସ୍ତରଙ୍ଗରେ ପ୍ରତିଷ୍ଠା ହେବ ସବୁଦିନିଆ ବନ୍ଦର। ରାଜସ୍ଥାନରେ କଂଗ୍ରେସକୁ ଧକ୍କା, ପଞ୍ଚାୟତ ନିର୍ବାଚନରେ ବିଜେପିର ବାଜିମାତ। ସରକାରଙ୍କ ପ୍ରଥମ ଦଫା ଟିକାକରଣ ଯୋଜନା ଶୀତଳୀକରଣ ପାଇଁ ଯୁଦ୍ଧସ୍ତରରେ ପ୍ରସ୍ତୁତି। ଚୀନ ଏଲ୍ଏସିରେ ସମସ୍ତ ଦ୍ୱିପାକ୍ଷିକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଉଲ୍ଲଂଘନ କରିଛି ଓ ବିଶାଳ ସେନା ମୁତୟନ ଦ୍ୱାରା ଚାପ ସୃଷ୍ଟି କରିବାକୁ ଚାହୁଁଛି। ଚୀନ ଏହା ମଧ୍ୟରେ ପାଞ୍ଚ ଥର ଏଲ୍ଏସିରେ ପରିଭାଷା ମଧ୍ୟ ବଦଳାଇବାକୁ ଚେଷ୍ଟା କରିଛି ବୋଲି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ସୁଶାନ୍ତ ଆତ୍ମହତ୍ୟା ମାମଲା, 2.5 କୋଟିର ନିଷିଦ୍ଧ ନିଶାଦ୍ରବ୍ୟ ଜବତ, ଜଣେ ଗିରଫ। ରୋହିତ। ବିଶ୍ୱାସ, ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।